ପରିବା ବେପାରୀଙ୍କୁ ନିଶା ଦେଇ ସର୍ବସ୍ୱ ଲୁଟି ନେଲେ ଦୁର୍ବୃତ୍ତ। ଅଚେତ ଅବସ୍ଥାରେ ପ୍ରଥମେ ଆନନ୍ଦପୁର ମେଡିକାଲ ଓ ପରେ ପରେ କଟକ ସ୍ଥାନାନ୍ତର। ଆନନ୍ଦପୁର ଥାନା ଫକୀରପୁର ଗାଁରେ ବୈଷ୍ଣବ ମାଝୀ ନାମକ ଜଣେ ପରିବା ବେପାରୀ ନନ୍ଦିପଦା ଥାନା ବସନ୍ତିଆ ହାଟକୁ ପରିବା ବେପାର କରିବାକୁ ଯାଇଥିଲେ। ସେଠାରେ କେହି ଦୁର୍ବୃତ୍ତ ତାଙ୍କୁ ବାଇକ୍ରେ ନେଇଯାଇ ନିଶା ଦେଇ ସର୍ବସ୍ୱ ଲୁଟି ନେବା ପରେ ସିଲନ୍ଦୀ ଗାଁ ନିକଟ ରାସ୍ତା କଡ଼ରେ ପକାଇ ଦେଇ ପଳାଇଥିଲେ। ସ୍ଥାନୀୟ ଲୋକେ ବୈଷ୍ଣବଙ୍କୁ ଅଚେତ ଅବସ୍ଥାରେ ଦେଖି ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ତାଙ୍କୁ ସେଠାରୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ତାଙ୍କର ଚେତା ଫେରି ନଥିବା ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ପରିବାର ଲୋକେ ମେଡିକାଲରେ ବ୍ୟସ୍ତ ଥିବାରୁ ପୋଲିସ ନିକଟରେ କୌଣସି ଲିଖିତ ଅଭିଯୋଗ କରିନଥିଲେ ମଧ୍ୟ ବାହାରୁ ଖବର ପାଇ ବିଭିନ୍ନ ଦିଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁର ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।